ନମସ୍କାର ଦର୍ଶକ ବନ୍ଧୁ, ପାଗଳିର ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏକ ବର୍ଷା ଦିନିଆ ନୂଆ ରେସିପି ପ୍ରସ୍ତୁତ କରିବା, ଯାହାକି ପିଲାମାନଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ଲାଗିଥାଏ ଖାଇଲେ। ତ ବାଦାମ ଚକି, ତ ବାଦାମରେ ତ ବହୁତ ଆଇଟମ୍ ଆପଣମାନେ ପିଲାମାନଙ୍କୁ କରି ଖୁଆଇଥିବେ, ତେବେ ଆସନ୍ତୁ ଆଜି ବନେଇବା ବାଦାମ ଚକି। ଏହି ରେସିପିଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ସାମଗ୍ରୀ ଗୁଡ଼ିକ କହିଦେଉଛି। 200 ଗ୍ରାମ ମୁଁ ନେଇଯାଇଛି, ଏଠି ବାଦାମକୁ ଛଡ଼େଇକିରି ତା ମଞ୍ଜି ନେଇଯାଇଛି, ଆଉ 200 ଗ୍ରାମ ଗୁଡ଼, ତା ସହିତ ଅଳ୍ପ କିଛି ଗୁଆ ଘିଅ ଏବଂ ଦୁଇଟି ଗୁଜୁରାତି ବା ଇଲାଇଚି ଯାହାକୁ କହୁଛନ୍ତି, ଆଉ 4-5ଟି ମରିଚକୁ ଏଠି ଗୁଣ୍ଡ କରି ନେଇଯାଇଛି। ତାହେଲେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଏହାକୁ ଆଗେ ଭାଜି ନେବା, ତାପରେ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇ ଦେଇଛି, ପ୍ୟାନ୍ଟି ଗରମ ହୋଇଗଲେ ଆମେ ତା ଦେହରେ ବାଦାମ ପକାଇଦେବା। ପ୍ୟାନ୍ ଗରମ ହୋଇଗଲାଣି, ଆମେ ଏବେ ସେଥିରେ ବାଦାମ ଦେଇଦେବା। ବାଦାମକୁ ଭାଜିବା, ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତି ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବା, ଅଳ୍ପ ବେଶୀ ଭାଜିବାନି। ବାଦାମ ଏବେ ହୋଇଗଲାଣି, ଫୁଟିଲାଣି, ତ ଆମେ ଏବେ ବାଦାମକୁ ଓହ୍ଲେଇ ଦେବା। ହୋଇଗଲାଣି, ଦେଖନ୍ତୁ ବାଦାମ ହୋଇଗଲାଣି, ଓହ୍ଲେଇ ଦେଇକି ଟିକିଏ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଚୋପା ଛଡ଼େଇ ଦେବା। ବାଦାମର ବାସ୍ନା କେତେ ବଢ଼ିଆ ଆସୁଛି, ଏଇ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିଲେ ପୋଡ଼ିବି ଯିବା ଭିତରେ। ଏବେ ବାଦାମକୁ ମୁଁ ଏଠିକି ପେପର୍କୁ କାଢ଼ି ନେଇଛି ଥଣ୍ଡା ହୋଇଯିବା ପାଇଁ, ତ ବାଦାମ ଥଣ୍ଡା ହେବା ଭିତରେ ଆମେ ଗୁଡ଼ ପ୍ୟାନ୍ ବସେଇକି ଗୁଡ଼ଟା ପାଗ କରିନେବା। ମୁଁ ଗୁଡ଼ ପକାଇ ଦେଉଛି, ଯେତିକି ବାଦାମ ଆମେ ସେତିକି ଗୁଡ଼ ଦେବା। ଏଠି ଟିକିଏ ଘିଅ ମଧ୍ୟ ଦେଇଦେଉଛି, ତା ସାଙ୍ଗରେ ଲାଗିବନି ବୋଲି ଅଳ୍ପ ଟିକିଏ ଘିଅ ଦେଇଦେବା। ବାଦାମରୁ ଆମେ ଏବେ ଚୋପା ଛଡ଼େଇ ନେବା, ଗୁଡ଼ ପାଗ ହୋଇଆସିଲାଣି, ମାତ୍ରେ ଗୁଜୁରାତି ଗୁଣ୍ଡ ଦେଇଛି, ଗୁଜୁରାତି ଆଉ ମରିଚ ଯେଉଁ ଗୁଣ୍ଡ ରଖିଲି ଦେଇଦେଲି, ବାଦାମକୁ ମୁଁ ଏଠି କ୍ରସ୍ କରି ନେଇଛି। ତ ଏବେ ଆମେ ଆଦିରେ ବାଦାମକୁ ପକାଇଦେବା, ହୋଇଗଲାଣି ପାଗ ହୋଇଗଲାଣି, ଗୁଡ଼ ସବୁ ପୁରା ମିଳିଗଲାଣି, ଦେଖନ୍ତୁ ଏଇଭଳି ହେଇଛି। ତ ଆମେ ଏବେ ବାଦାମ ପକାଇଦେବା, ତା ପୂର୍ବରୁ ଆମେ ଥାଳିରେ ଟିକିଏ ଘିଅ ଦେଇକି ଆକୁ ଘିଅ ମାରିଦେବା, ଲାଗିଯିବ ଛାଡ଼ିବନି, ତ ଆମେ ଏଥିରେ ଘିଅ ଲଗାଇଦେବା ଥାଳିରେ ଚାଲିଦେବା। ତାପରେ ଆମେ ବାଦାମ ପକାଇବା, ଏବେ ମୁଁ ବାଦାମ ପକାଇ ନେଇଛି, ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ମିଶାଇ ଦେବା, ଆଉ ଥାଳିକୁ କାଢ଼ିଦେବା। ଏବେ ଆମେ ଥାଳିକୁ କାଢ଼ିନେବା, ଏସବୁ କାମ ସବୁ ଜଲ୍ଦି ଜଲ୍ଦି କରିବା, ନାହିଁ ତ ଲାଗିଯିବ। ଏବେ ପ୍ରସ୍ତୁତ ହୋଇଗଲା ଆମର ବାଦାମ ଚକି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ରହୁଛି, ନମସ୍କାର।